ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, ଆଜି କାହାର କେଉଁ ନାଟକ ହେବ। ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଆସନ୍ତୁ ଜାଣିବା ଆଜିର ନାଟକ। ଯାତ୍ରା କଳା ମନ୍ଦିର ଅମରେଶ୍ୱର ଛକ ଚାରି ଛକ ନିମାପଡ଼ା ପୁରୀରେ ପ୍ରଥମ ରଜନୀ ଆଜିର ନାଟକ। କେତେ କାନ୍ଦିବୁରେ କଳା କହ୍ନେଇ କଳିଙ୍ଗ ଗଣନାଟ୍ୟ କଖଡ଼ି କଟକରେ ଶେଷ ରଜନୀ ଆଜିର ନାଟକ। ଠିକଣା ହଜିଛି ଜଗା ଭାଇର। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଛେନାପତି ଆନନ୍ଦପୁର କେନ୍ଦୁଝରରେ ଶେଷ ରଜନୀ ଆଜିର ନାଟକ। ବାଜିଲେ ବଇଁଶୀ କାନ୍ଦୁଛି ରାଧା। ଯାତ୍ରା ଶ୍ରୀ ବିଶ୍ୱ ଦରବାର କାନପୁର ଆଗରପଡ଼ା ଭଦ୍ରକରେ ଚତୁର୍ଥ ରଜନୀ ଆଜିର ନାଟକ। ବର୍ଷା ରାତିର ସାଥୀ। ଯାତ୍ରା ରାଜଧାନୀ ଅପେରା ତିହିଡ଼ି ଭଦ୍ରକରେ ତୃତୀୟ ରଜନୀ ଆଜିର ନାଟକ। ତତେ ସତରକୁ ମତେ ଅଠର। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଚାରିବାଟିଆ ମଙ୍ଗଳପୁର ଯାଜପୁରରେ ଚତୁର୍ଥ ରଜନୀ ଆଜିର ନାଟକ। ଭୁଲ କରିବାକୁ ଭଲ ଲାଗୁଛି। ଯାତ୍ରା ଜ୍ୟୋତିମହଲ ମିରିଖୋଜି କେଉଁଝରରେ ତୃତୀୟ ରଜନୀ ଆଜିର ନାଟକ। ଲଳିତା ନୁହେଁ ତୁ ସଞ୍ଜ ସଳିତା। ଯାତ୍ରା ରଙ୍ଗମହଲ ବ୍ରାହ୍ମଣବାଟି ନାଲିବର ଜଗତସିଂହପୁରରେ ଦ୍ୱିତୀୟ ରଜନୀ ଆଜିର ନାଟକ। ବଡ଼ଦାଣ୍ଡର ଭିକାରୀ ବାଘାଯତୀନ ଲୋକନାଟ୍ୟ ତିନିପାଳ ତ୍ରିନାଥ ପଡ଼ିଆ ଜଗତସିଂହପୁରରେ ପ୍ରଥମ ରଜନୀ ଆଜିର ନାଟକ। ବାବୁ ମୋତେ ମୁଠେ ଭିକ ମିଳୁ। ଅପେରା ସୂର୍ଯ୍ୟ ମନ୍ଦିର ଫାଟବନ୍ଧ ନିମାପଡ଼ା ପୁରୀରେ ତୃତୀୟ ରଜନୀ ଆଜିର ନାଟକ। ମାୟାବିନୀ ମୌସୁମୀ କୋଣାର୍କ ଗଣନାଟ୍ୟ ଅନ୍ତରାଇ ବାଲେଶ୍ୱରରେ ଦ୍ୱିତୀୟ ରଜନୀ ଆଜିର ନାଟକ। ଶେଷ ଫଗୁଣକୁ ଶେଷ ଶ୍ରାବଣ। ଯାତ୍ରା ସ୍ୱର୍ଣ୍ଣମହଲ ଆଗରପଡ଼ା ଛକ ଭଦ୍ରକରେ ଶେଷ ରଜନୀ ଆଜିର ନାଟକ। ସିନ୍ଦୁର ହାଟରେ ନାହିଁ ସିନ୍ଦୁର। ଦର୍ଶବନ୍ଧୁ, ଆପଣମାନେ ଜାଣିଲେ ଆଜିର ନାଟକ ସମ୍ପର୍କରେ ସୂଚନା। ଏମିତି ଯାତ୍ରାର ଟେକ୍ନିକ୍ ଅପଡ଼େଟ୍ ପାଇବା ପାଇଁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଗୁଡ଼ ବାଏ। ଜୟ ଜଗନ୍ନାଥ।